জয় জগন্নাথ সাং মানে মহাপাত্ৰ একাডেমী আপোনাক স্বাগত ফ্ৰেণ্ডছ আজিৰ এই ভিডিঅ'ৰে আমি কিছু জনা জনা প্ৰশ্নৰ আলোচনা কৰিব তেণু যদি ভিডিঅ'টি ভাল লাগিব তাৰ ভিডিঅ'টি লাইক কৰিবয়াৰ কৰিব চেনেল টি সবসক্ৰাইব কৰি নেবেবে তে চলু আজিৰ প্ৰথম কান্ভ কৰা আজিৰ প্ৰথম প্ৰশ্ন ভূৱনেশ্বৰ কেবাৰ ৰাজধানী হ'ল আপোনাৰ চাৰোট অপচন হেৰি অপশন এ উৈছশ ষড়চাছ অপশ্যন বি উনৈছশ পচাছ অপশন চি ঊনৈছশ অঁচাছ অপশন ডি উনৈছশ ছয়াছ আপোনালোক পাঁচ ছেকেণ্ডৰ সময় আৰম্ভ হ'ব এবাৰ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଣେଇଶହ ଅଠଚାଳିଶ ମସିହା ପ୍ରଶ୍ନ ନମ୍ବର ଦୁଇ ଓଡ଼ିଶାର ବୃହତ୍ତମ ଶିଳ୍ପକେନ୍ଦ୍ର ଭାବେ କିଏ ପରିଚିତ ଏହାର ଚାରୋଟି ଅପସନ୍ ହେଉଛି ଅପସନ୍ ଏ ନାଲ୍କୋ ଅପସନ୍ ବି ଏନ୍ ଟି ପି ସି ଅପସନ୍ ସି ଟି ଟି ପି ଏସ୍ ଅପସନ୍ ଡି ଇସ୍ପାତ ଆପଣଙ୍କ ପାଇଁ ପାଞ୍ଚ ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି ତେବେ କମେଣ୍ଟରେ ଲେଖନ୍ତୁ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇସ୍ପାତ କାରଖାନା ଯାହାକି ରାଉରକେଲାରେ ଅବସ୍ଥିତ ପ୍ରଶ୍ନ ତିନି ଓଡ଼ିଶାରେ କେଉଁଠାରେ ଏକ ସାମରିକ ବିମାନ ଘାଟି ରହିଛି ଏହାର ଚାରୋଟି ଅପସନ୍ ହେଉଛି ଅପସନ୍ ଏ ରାଉରକେଲା ଅପସନ୍ ବି ପାରାଦ୍ୱୀପ ଅପସନ୍ ସି ରାୟଗଡ଼ା ଅପସନ୍ ଡି ଚୌଦ୍ୱାର ଆପଣଙ୍କ ପାଇଁ ପାଞ୍ଚ ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚଉଦ୍ୱାର ପ୍ରଶ୍ନ ନମ୍ବର ଚାରି ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା ଏହାର ଚାରୋଟି ଅପସନ୍ ହେଉଛି ଅପସନ୍ ଏ କଟକ ଅପସନ୍ ବି ବ୍ରହ୍ମପୁର ଅପସନ୍ ସି ଗଞ୍ଜାମ ଅପସନ୍ ଡି ସମ୍ବଲପୁର ଆପଣଙ୍କ ପାଇଁ ପାଞ୍ଚ ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ ପ୍ରଶ୍ନ ନମ୍ବର ପାଞ୍ଚ କେଉଁ ଶସ୍ୟକୁ ଧଳା ସୁନା କୁହାଯାଏ ଏହାର ଚାରୋଟି ଅପସନ୍ ହେଉଛି ଅପସନ୍ ଏ ବାର୍ଲି ଅପସନ୍ ବି ଚାଉଳ ଅପସନ୍ ସି ବାଜରା ଅପସନ୍ ସି କପା ଆପଣଙ୍କର ପାଞ୍ଚ ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କପ୍ପା ପ୍ରଶ୍ନ ନମ୍ବର ଛଅ ବୌଦ୍ଧ ଧର୍ମର ସ୍ଥାପନା କିଏ କରିଥିଲେ ଏହାର ଚାରୋଟି ଅପସନ୍ ହେଉଛି ଅପସନ୍ ଏ ଗୌତମ ବୁଦ୍ଧ ଅପସନ୍ ବି ସ୍ୱାମୀ ବିବେକାନନ୍ଦ ଅପସନ୍ ସି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଅପସନ୍ ଡି ଶ୍ରୀ ଚୈତନ୍ୟ ଆପଣଙ୍କର ପାଞ୍ଚ ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୌତମ ବୁଦ୍ଧ ପ୍ରଶ୍ନ ନମ୍ବର ସାତ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଏହାର ଚାରୋଟି ଅପସନ୍ ହେଉଛି ଅପସନ୍ ଏ ସରୋଜିନୀ ନାଇଡ଼ୁ ଅପସନ୍ ବି କିରଣ ବେଦୀ ଅପସନ୍ ସି ସୁଷମା ସ୍ୱରାଜ ଅପସନ୍ ଡି ଇନ୍ଦିରା ଗାନ୍ଧୀ ଆପଣଙ୍କ ପାଇଁ ପାଞ୍ଚ ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇନ୍ଦିରା ଗାନ୍ଧୀ ପ୍ରଶ୍ନ ନମ୍ବର ଆଠ ଶ୍ରୀକୃଷ୍ଣଙ୍କର ଭଉଣୀର ନାମ କ'ଣ ଅଟେ ଏହାର ଚାରୋଟି ଅପସନ୍ ହେଉଛି ଅପସନ୍ ଏ ଶାନ୍ତା ଅପସନ୍ ବି ଅଶୋକ ସୁନ୍ଦରୀ ଅପସନ୍ ସି ସୁର୍ପଣଖା ଅପସନ୍ ଡି ସୁଭଦ୍ରା ଆପଣଙ୍କର ପାଞ୍ଚ ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁଭଦ୍ରା ପ୍ରଶ୍ନ ନମ୍ବର ନଅ ଭାରତର ସବୁଠାରୁ ଗରିବ ରାଜ୍ୟ କିଏ ଆପଣଙ୍କର ଚାରୋଟି ଅପସନ୍ ହେଉଛି ଅପସନ୍ ଏ ଆସାମ ଅପସନ୍ ବି ବିହାର ଅପସନ୍ ସି ଗୁଜୁରାଟ ଅପସନ୍ ଡି ରାଜସ୍ଥାନ ଆପଣଙ୍କର ପାଞ୍ଚ ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିହାର ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଥିବା ଇଣ୍ଟରେଷ୍ଟିଂ କ୍ୱଶ୍ଚନଟି ହେଉଛି ଦୁନିଆର ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛ କିଏ ଆପଣଙ୍କର ପାଞ୍ଚ ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ବର ଗଛ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଧନ୍ୟବାଦ